ବିବାହିତା ମହିଳାମାନେ ଚୁଡ଼ି କିଣିବା ସମୟରେ ଏହି ତିନୋଟି କଥାକୁ ଯେମିତି ହେଲେ ଧ୍ୟାନ ରଖନ୍ତୁ, ନାହିଁ ତ ତୁମ ସ୍ୱାମୀଙ୍କର ବର୍ବାଦୀ ଆରମ୍ଭ ହୋଇଯିବ। ତେବେ କେଉଁ ତିନୋଟି କଥାକୁ ଖାସ କରି ଧ୍ୟାନ ରଖିବେ, ଚୁଡ଼ି କେବେ କିଣିବେ ଆଉ କେଉଁ ଚୁଡ଼ି ଶୁଭ ହୋଇଥାଏ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ପାର୍ବତୀ, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ପାର୍ବତୀ ଲେଖିବେ, ତାଙ୍କ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡେଇକି ରଖିବେ। ତ ପ୍ରଥମ କଥା, ଚୁଡ଼ି ଯେତେବେଳେ ବି କିଣୁଛନ୍ତି ତ ଏହି କଥାକୁ ଧ୍ୟାନ ରଖିବେ କି ଚୁଡ଼ି ଭୁଲରେ ବି ମଙ୍ଗଳବାର ଓ ଶନିବାର ଦିନ କିଣିବେ ନାହିଁ। ଯଦି ନୂଆ ଚୁଡ଼ି ପିନ୍ଧୁଛନ୍ତି ତ ରବିବାର ଓ ଶୁକ୍ରବାର ଦିନ ହିଁ ଚୁଡ଼ି ପିନ୍ଧନ୍ତୁ, ଏହାଦ୍ୱାରା ସୌଭାଗ୍ୟ ବଢିଥାଏ। ଦ୍ୱିତୀୟ କଥା, ଚୁଡ଼ି କେବେ ବି ରାତ୍ରି ସମୟରେ ପିନ୍ଧିବା ଉଚିତ ନୁହେଁ। ଚୁଡ଼ି ସକାଳେ ନାହିଁ ତ